ପବିତ୍ର ଓଡ଼ିଶା ଦିବସ ଅବସରରେ ଓଡ଼ିଶା ତଥା ବିଶ୍ୱର କୋଣ ଅନୁକୋଣରେ ରହୁଥିବା ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ଅବଦାନ ରଖିଥିବା ସମସ୍ତ ବରପୁତ୍ରମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ଉତ୍କଳ ଗୌରବ ମଧୁସୂଦନ ଦାସ ଥିଲେ ଓଡ଼ିଶା ପ୍ରଦେଶ ଗଠନର ମୁଖ୍ୟ ବିନ୍ଧାଣୀ। ଉତ୍କଳ ସମ୍ମିଳନୀ ଜରିଆରେ ସେ ଏକ ଦୀର୍ଘ ଆନ୍ଦୋଳନର ସୂତ୍ରପାତ କରିଥିଲେ, ଯାହାଫଳରେ ଆମର ସ୍ୱତନ୍ତ୍ର ରାଜ୍ୟର ଗଠନ କରିବାର ସଫଳ ଆମକୁ ମିଳିଥିଲା। ଏହି ଅବସରରେ ମଧୁବାବୁଙ୍କର ପ୍ରତି ମୋର ଶ୍ରଦ୍ଧା, ସମ୍ମାନ ଓ ଶ୍ରଦ୍ଧାଞ୍ଜଳି ମୁଁ ଅର୍ପଣ କରୁଛି। ଆଜି ଏହି ପବିତ୍ର ଓଡ଼ିଶା ଦିବସ ଅବସରରେ ମଧୁବାବୁଙ୍କର ଗ୍ରାମ ସତ୍ୟଭାମାପୁରଠାରେ ଆଜି ଓଡ଼ିଶା ସରକାରଙ୍କର ତରଫରୁ ସ୍ୱତନ୍ତ୍ର ଭାବରେ ପ୍ରଥମ ଥର କରି ଓଡ଼ିଶା ଦିବସ ପାଳନ କରାଯାଉଛି ଏବଂ ସେଥିପାଇଁ ବିଶେଷ କରିକି ଯେଉଁ ମଧୁବାବୁ ଯେଭଳି ଭାବରେ ଓଡ଼ିଶା ପ୍ରଦେଶ ଗଠନ କରିବାରେ ଯେଉଁ ଜାଗୃତି ତିଆରି କରିଥିଲେ, ତାକୁ ପୁନର୍ବାର ଆଉ ଥରେ ମନେ ପକାଇବା ପାଇଁ ଏବଂ ତାଙ୍କର ଯେଉଁ ଶକ୍ତି ଥିଲା ଏବଂ ସେ ଯେଭଳି ଭାବରେ ଓଡ଼ିଆ ଅସ୍ମିତାର କଥାକୁ ସେ କହୁଥିଲେ, ଓଡ଼ିଶାର ସ୍ୱାଭିମାନ କଥାକୁ କହୁଥିଲେ ଏବଂ ସମସ୍ତ ଯେଉଁ ବିଚ୍ଛିନ୍ନାଞ୍ଚଳ ହେଇଥିବା ଓଡ଼ିଆ ଭାଷାଭାଷୀ ଲୋକଙ୍କୁ ଏକାଠି କରିକିରି ଯେଉଁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର କଥା ଚିନ୍ତା କରିଥିଲେ, ତାକୁ ମନେ ପକାଇ ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନକୁ ପୁନର୍ଜୀବିତ କରିବା ପାଇଁ ସତ୍ୟଭାମାପୁରଠାରେ ତାଙ୍କରି ଜନ୍ମ ମାଟିରେ ଆଜି ମଧ୍ୟ ସରକାରୀ ସ୍ତରରେ ଇଏ କାର୍ଯ୍ୟକ୍ରମକୁ କରାଯାଉଛି। ଏବଂ ନିଶ୍ଚିତ ଭାବରେ ସେଥିପାଇଁ ମଧ୍ୟ ବିଶେଷ କରିକିରି ଓଡ଼ିଆ ଅସ୍ମିତା ଓ ସ୍ୱାଭିମାନ ପାଇଁ ଏଥିରେ ଆଜିଠାରୁ, ଅର୍ଥାତ୍ ଏପ୍ରିଲ ମାସ 1 ତାରିଖ ଠାରୁ 14 ତାରିଖ ପର୍ଯ୍ୟନ୍ତ ଯାହା ଓଡ଼ିଆ ନବବର୍ଷ ପାଳନ କରିବା ପାଇଁ ଯେଉଁ ଆମେ ପାଳନ କରୁଥାଉ ଏବଂ ପାଳନ କରିବା ପାଇଁ ଆମେ ପ୍ରସ୍ତୁତି ହେଉଛୁ, ଏଇ ଯେଉଁ 1 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଯେଉଁ ଆମର ଗୋଟିଏ ପକ୍ଷ ରହିଲା, ସେଥିରେ ଆମେ ଏକ ଓଡ଼ିଆ ପକ୍ଷ ଭାବରେ ତାକୁ 14 ଦିନ ପର୍ଯ୍ୟନ୍ତ ଇଏ ପାଳନ କରାଯିବ। ଏବଂ ସମ୍ପୂର୍ଣ୍ଣ ଭାବରେ ଏଥିରେ ଆମେ ସମସ୍ତେ ଯେଉଁ ଓଡ଼ିଶାର ଅବସ୍ଥିତ ଥିବା ସମସ୍ତ ଓଡ଼ିଆବାସୀ ଏକ ହେଇକି ଓଡ଼ିଶାର ଅସ୍ମିତାକୁ ଆଉ ସ୍ୱାଭିମାନକୁ ନେଇକରି ଆଗାମୀ ଦିନରେ ଓଡ଼ିଶାକୁ ଭାରତ ବର୍ଷରେ ଏକ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ପାଇଁ, ସମୃଦ୍ଧ ଓଡ଼ିଶାରେ ପରିଣତ କରିବା ପାଇଁ ଆମର ଯେଉଁ ସଂକଳ୍ପ ଅଛି, ତାକୁ ଆଧାର କରିକରି ନିଶ୍ଚିତ ଭାବରେ ଓଡ଼ିଶା ସରକାର ଆଜି ସଂକଳ୍ପବଦ୍ଧ ହେଇ ସଂକଳ୍ପ ନେଇ କାମ କରିବା ଆରମ୍ଭ କରିଛନ୍ତି।